ଦେଶ ତଥା ଦେଶ ବିଦେଶରେ କେତେ ଗୁଡ଼ିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। କାଳିଆ ଯୋଜନା, କିଷାନ ଯୋଜନା, ପେଟ୍ରୋଲ ଦର, ଡିଜେଲ ଦର, ରାସନ କାର୍ଡ ଅପଡେଟ୍, ବହୁ ଗୁଡ଼ିଏ ଖବର। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ସମ୍ପୂର୍ଣ୍ଣ ଖବର ଜାଣନ୍ତୁ। ଏହା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଚ୍ୟାନେଲ ସହ ଯୋଡ଼ି ହୋଇଯାଆନ୍ତୁ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ଭିଡ଼ିଓ ମାଧ୍ୟମରେ ନଜର ପକାନ୍ତୁ। ପୁଣି ବଦଳିବା ଆପଣଙ୍କ ଗାଡ଼ି ନମ୍ବର ପ୍ଲେଟ୍, ଅକାମୀ ହୋଇପାରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ନୂଆ ନିୟମ ଲାଗୁ କରିବାକୁ ଯାଉଛି NHAI। ଜନସାଧାରଣ ସେମାନଙ୍କର ଗାଡ଼ିର ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ HRP ଲଗାଇବା ବାଧ୍ୟତାମୂଳକ କରିଥିଲେ ରାଜ୍ୟ ସରକାର। ତେବେ ଗାଡ଼ିର ଶେଷ ଅଙ୍କ 0 ଠାରୁ ଆରମ୍ଭ କରି 9 ପର୍ଯ୍ୟନ୍ତ ନମ୍ବର ପ୍ଲେଟ୍ ଲଗାଇବା ଶେଷ ତାରିଖ ଅଲଗା ଅଲଗା ରହିଥିଲା। ପରବର୍ତ୍ତୀ ସମୟରେ ନମ୍ବର ପ୍ଲେଟ୍କୁ ନେଇ ବିଭିନ୍ନ ସମସ୍ୟା ଉପୁଜିବାରୁ ମାମଲା ହାଇକୋର୍ଟରେ ପହଞ୍ଚିଥିଲା। ଏହି ମାମଲାରେ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ଉପଯୁକ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ଏହା ମଧ୍ୟରେ ରାଜ୍ୟ ସରକାର ନମ୍ବର ପ୍ଲେଟ୍ ଲଗାଇବାର ଅନ୍ତିମ ତାରିଖ ଏକାଧିକ ଥର ବୃଦ୍ଧି କରିସାରିଛନ୍ତି। ଆସନ୍ତା ଫେବୃଆରୀ ମାସ 28 ତାରିଖରେ ଗାଡ଼ିର ଶେଷ ନମ୍ବର 0 ଓ 9 ଅବଧି ସମାପ୍ତ ହେଉଛି। ହକି ବିଶ୍ୱକପ୍ରେ ଯାଞ୍ଚ କଡ଼ାକଡ଼ି କରାଯିବ ବୋଲି ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଇଥିଲା। ନବଦାସଙ୍କୁ ଗୁଳି କରି ହତ୍ୟା ଘଟଣା, କାହିଁକି ଏପରି ଜଘନ୍ୟକାଣ୍ଡ ଘଟାଇଲେ ଲୋକଙ୍କୁ ଜଣାଇବାକୁ ଚାହୁଁଛନ୍ତି। ଗୋପାଳ ମଝି ଆକାଶରେ ଉଡ଼ୁଥିବା ବେଳେ ମନର କଥା କହିଲେ ମନ୍ତ୍ରୀ ନବଦାସଙ୍କୁ ଗୁଳି ମାରିଥିବା ଅଭିଯୁକ୍ତ ଗୋପାଳ ଦାସ। ସେ କାହିଁକି ଗୁଳି ମାରିଲେ ପ୍ରେସ୍ କନ୍ କରିବାକୁ ଚାହୁଁଥିବା ସୂଚନା ମିଳିଛି। ବିମାନରେ ଗୋପାଳ ଚଢ଼ିବା ପୂର୍ବରୁ ଯେପରି ମନ ଖୋଲି ହସୁଥିଲେ ତାହା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଏବେ ଗୋପାଳ ବିମାନରେ ଉଡ଼ିବା ବେଳେ ମଧ୍ୟ ଖୁସି ଜାହିର କରିଥିବା ସୂଚନା ମିଳିଛି। ଆଉ ସେ ଯେ ରାଜ୍ୟର ଜଣେ ବଡ଼ ନେତାଙ୍କୁ ଗୁଳି କରିଛି ଏଥିପାଇଁ ମଧ୍ୟ ତାଙ୍କ ମନରେ କୌଣସି ପ୍ରକାର ପଶ୍ଚାତ୍ତାପ ନାହିଁ ବୋଲି ଜଣାପଡ଼ିଛି। ନାର୍କୋ ଓ ପଲିଗ୍ରାଫ ଟେଷ୍ଟ ପାଇଁ କୋଲକାତା ପରେ ଗୁଜରାଟ ଯିବା ପୂର୍ବରୁ ଝାରସୁଗୁଡ଼ା ବିମାନ ବନ୍ଦରରେ ସେ ଗୋଟିଏ ରୁମ୍ରେ ଥିଲେ। ତେବେ ବିମାନରେ ବସିବା ବେଳେ ତାଙ୍କ ହାବୁହାବୁକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ସେ କୁଆଡ଼େ ପ୍ରଥମ ଥର ପାଇଁ ବିମାନରେ ବସୁଥିବାରୁ ଖୁସି ବ୍ୟକ୍ତ କରୁଛନ୍ତି, ଆଉ ବଡ଼ ବଡ଼ିଆଙ୍କ ଭଳି ସେ ବିମାନରେ ଯାଉଥିବାରୁ ଖୁସି ଜାହିର କରୁଛନ୍ତି। 24 ନିର୍ବାଚନ ପାଇଁ ବିଜେଡିର ରଣନୀତି, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 5 କେଜି ଚାଉଳ କାଟିବା ପ୍ରସଙ୍ଗକୁ ନେଇ ଲୋକଙ୍କୁ ବାଣ୍ଟିବେ ଲିଫ୍ଲେଟ୍। ମାଗଣା ଚାଉଳକୁ ନେଇ ରାଜନୀତି ଜାରି କରୁଥିବା ବେଳେ ଚାଉଳକୁ ନେଇ ରଣନୀତି ପ୍ରସ୍ତୁତ କରିଛି ବିଜେଡି। ଗାଁ ଗାଁରେ କେନ୍ଦ୍ର ଅବହେଳାର ପ୍ରସଙ୍ଗ ପହଞ୍ଚାଇବା ପାଇଁ ଲିଫ୍ଲେଟ୍ ପ୍ରସ୍ତୁତ କରିଛି ଶାସକ ଦଳ, ଯେଉଁଥିରେ ଲେଖା ଅଛି ଭୋକ ପାଇଁ ଭାତ ନାହିଁ କୁହ କେନ୍ଦ୍ର ସରକାର, ବିଜେଡି କରିବ ଚାଉଳ ରାଜନୀତି, 24 ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ଜୋରଦାର ହେବ କେନ୍ଦ୍ର ଅବହେଳା, ନାରା ମାଗଣା ଚାଉଳକୁ ନେଇ ରାଜନୀତି ଭିତରେ ବିଜେଡି, କିନ୍ତୁ 3,25,00,000 ଭୋଟରଙ୍କ ଉପରେ ନଜର ରଖି ଏକ ନୂଆ ରଣନୀତି ପ୍ରସ୍ତୁତ କରୁଛି, ଯେମିତି ଭୋଟ ବ୍ୟାଙ୍କ ପୁରା ସୁରକ୍ଷିତ ରହିବ। କେନ୍ଦ୍ର ସରକାର ମାଗଣା ଚାଉଳ ଘୋଷଣା କରି ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସାମାନ୍ୟ କମିଲା ପେଟ୍ରୋଲ ଦର, ଜାଣନ୍ତୁ ଆଜିର ଅପଡେଟ। ଆଜି ପେଟ୍ରୋଲ ଦର ଲିଟର ପିଛା ସାମାନ୍ୟ କମିଛି 103.11 ଥିବାବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା ବୃଦ୍ଧି ପାଇ 94.68 ହୋଇଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96.62 ଓ ଡିଜେଲ ଦର 99.62 ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106.31 ହୋଇଥିବା ବେଳେ ଡିଜେଲ ଲିଟର ପିଛା 94.27 ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 106.03 ଥିବାବେଳେ ଡିଜେଲ ଦର 92.67 ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 102.73 ଥିବାବେଳେ ଡିଜେଲ ଦାମ 94.33 ରହିଛି। ସୂର୍ଯ୍ୟରେ ଫାଟ ଭାଙ୍ଗି ଅଲଗା ହେଲା ଏକ ବଡ଼ ଅଂଶ, ପୃଥିବୀ ଉପରେ କ'ଣ ହେବ ଏହାର ପ୍ରଭାବ? କଟକରେ କଟ୍ରେ ବୈଜ୍ଞାନିକମାନେ ଏକ ଅଭୂତପୂର୍ବ ଆବିଷ୍କାର କରିଛନ୍ତି। ବୈଜ୍ଞାନିକଙ୍କ ଅନୁସାରେ ସୂର୍ଯ୍ୟଙ୍କର ଏକ ବଡ଼ ଅଂଶ ଭାଙ୍ଗି ଅଲଗା ହୋଇଯାଇଛି। ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ସୂର୍ଯ୍ୟ ଭାଙ୍ଗିବାର ଏହି ଘଟଣା ଦେଖିଛି, ଯାହାକୁ ନେଇ ବୈଜ୍ଞାନିକମାନେ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। କେବଳ ଆଶ୍ଚର୍ଯ୍ୟ ନୁହେଁ, ଏହି ଘଟଣା ସେମାନଙ୍କୁ ଉତ୍ସାହିତ କରିବା ସହ ଚିନ୍ତିତ ମଧ୍ୟ କରିଦେଇଛି। ସୂର୍ଯ୍ୟଙ୍କର ଏହି ଭଙ୍ଗା ଅଂଶ ଏବେ ମଧ୍ୟ ସୂର୍ଯ୍ୟ ଚାରିପାଖରେ ଘୁରି ବୁଲୁଛି। ରିପୋର୍ଟ ମୁତାବକ ଭଙ୍ଗା ଅଂଶ ସୂର୍ଯ୍ୟଙ୍କ ଉତ୍ତର ଧ୍ରୁବକୁ ଘୂର୍ଣ୍ଣିମତା ପରି ପରିକ୍ରମା କରୁଛି। ନାସାର ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ଚଳିତ ସପ୍ତାହ ଆରମ୍ଭରେ ସ୍ପେସ୍ ପାଣିପାଗ ବିଶେଷଜ୍ଞ ତାମିଥା ସ୍କୋମ୍ଙ୍କ ସହିତ ଏହି ଅଭୂତପୂର୍ବ ଆବିଷ୍କାର କରିଛି। ପିଣ୍ଟୁଙ୍କ ଲିଭର ଖରାପ କେମିତି ହେଲା? ଆପଣଙ୍କର ବି ଏପରି ଅବସ୍ଥା ହୋଇପାରେ, କେମିତି ସତର୍କ ରହିବେ? ଅଲିଉଡ୍ ଅଭିନେତା ପିଣ୍ଟୁ ନନ୍ଦଙ୍କୁ ନେଇ ଏବେ ସାରା ଓଡ଼ିଶାରେ ଖୁବ୍ ଚର୍ଚ୍ଚା। ସଭିଙ୍କ ମୁହଁରେ କେବଳ ଗୋଟିଏ କଥା, କେମିତି ଅଛନ୍ତି ଆମର ପିଣ୍ଟୁ ଭାଇ? ଲିଭର ଜନିତ ସମସ୍ୟାରେ ପୀଡ଼ିତ ହୋଇ ପିଣ୍ଟୁ ଏବେ ଚିକିତ୍ସା ପାଇଁ ଦିଲ୍ଲୀ ଯାତ୍ରା କରିଛନ୍ତି। ପିଣ୍ଟୁଙ୍କର 80% ଲିଭର ନଷ୍ଟ ହୋଇଯାଇଥିବା ବେଳେ ସେଠାରେ ତାଙ୍କର ଲିଭର ପ୍ରତ୍ୟାରୋପଣ କରାଯିବ। ତେବେ ଏହି ବ୍ୟୟବହୁଳ ଚିକିତ୍ସା ପାଇଁ ପାଖାପାଖି 60,00,000 ଆବଶ୍ୟକ। ଏହା ମଧ୍ୟରେ ପିଣ୍ଟୁଙ୍କୁ ଭଲ ପାଉଥିବା କଳାକାର ଓ ପ୍ରଶଂସକମାନେ ସହାୟତାର ହାତ ବଢ଼ାଇଛନ୍ତି। ଖୁବ୍ ଶୀଘ୍ର ପିଣ୍ଟୁ ସୁସ୍ଥ ହୋଇ କଳା ଜଗତକୁ ଫେରିବେ ବୋଲି ତାଙ୍କର ପରିବାର ଓ ରାଜ୍ୟବାସୀ ଆଶା ରଖିଛନ୍ତି।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ପିଣ୍ଟୁଙ୍କର ଲିଭର ଖରାପ ହେଲା କେମିତି? ଶାରୀରିକ ଭାବେ ପିଣ୍ଟୁ ଅତ୍ୟନ୍ତ ସୁସ୍ଥ ସବଳ, ମାତ୍ର ତାଙ୍କୁ ଏପରି ଏହି ଭୟଙ୍କର ବୀମାରୀ କେମିତି ଆକ୍ରାନ୍ତ କଲା? କୁହାଯାଉଛି, ପିଣ୍ଟୁଙ୍କର ଶରୀର ଉପରକୁ ସୁସ୍ଥ ଦେଖାଯାଉଥିଲେ ହେଁ ଭିତରେ ଭିତରେ ତାଙ୍କର ଲିଭର ଖରାପ ହେବାରେ ଲାଗିଥିଲା। ପ୍ରଥମ ଥର ପାଇଁ ମୁହଁ ଖୋଲିଲା ଏଲ୍ଆଇସି। ଆଦାନୀ ଗ୍ରୁପରେ ନିବେଶ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଲା ଏଲ୍ଆଇସି। ଆଦାନୀ ଗ୍ରୁପ ଉପରେ ହିଣ୍ଡେନବର୍ଗର ରିପୋର୍ଟ ନେଇ ଉଠୁଛି ପଡୁଛି ସେୟାର ବଜାର। ବିଶେଷ କରି ଏଲ୍ଆଇସି ଆଦାନୀ ଗ୍ରୁପର ନିବେଶ କରିଥିବା ବୀମା ଅର୍ଥ ନେଇ ଚର୍ଚ୍ଚା ଜୋରସୋରରେ ଚାଲିଛି। ଏହାକୁ ନେଇ ଚାରିଆଡ଼ୁ ଏଲ୍ଆଇସିକୁ ସମାଲୋଚନା ବି କରାଯାଉଛି। କୁହାଯାଉଛି ଯେ ଏଲ୍ଆଇସି ଭଳି ସଂସ୍ଥା ଆଦାନୀ ଗ୍ରୁପରେ କିପରି ନିବେଶ କଲା, କେନ୍ଦ୍ର ସରକାର ଏବଂ ଏଲ୍ଆଇସି ଏହାକୁ ନେଇ ମୁହଁ ଖୋଲିନଥିବା ବେଳେ ଏବେ ଏଲ୍ଆଇସି ପ୍ରତିକ୍ରିୟା ଦେଇଛି। ଏନେଇ ଏଲ୍ଆଇସି କହିଛି, ଆଦାନୀ ଗ୍ରୁପରେ ନିବେଶ ହୋଇଥିବା ଅର୍ଥ ପ୍ରତ୍ୟାହାର ହେବ ନାହିଁ, ଏନେଇ ଏଲ୍ଆଇସିର ଚେୟାରମ୍ୟାନ ଏମ୍ଆର୍ କୁମାର ଘୋଷଣା କରିଛନ୍ତି। ମୋ କଲେଜ କଥା କହିଲେ ପ୍ରୋଟୋକଲ୍ ସରିଯିବ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱାଧୀନତା ସଂଗ୍ରାମୀ ରମାଦେବୀଙ୍କ ସ୍ମୃତିଚାରଣ କରିବା ସହ ଅଧ୍ୟୟନ ବଳର ସ୍ମୃତିକୁ ମନେ ପକାଇଛନ୍ତି। କହିଛନ୍ତି, ଆଜି ମୋତେ ଔପଚାରିକ ଦୃଷ୍ଟିରୁ ଭିନ୍ନ ରାସ୍ତାରେ ଆସିବାକୁ ପଡ଼ିଲା, କିନ୍ତୁ ମୁଁ ସେଦିନ ରାସ୍ତାକୁ ଭୁଲି ପାରୁନି। ସେତେବେଳେ ଡ୍ରେସ୍ କୋଡ୍ ନଥିଲା, ସେତେବେଳେ ମାତ୍ର ଏକ ମହାବିଦ୍ୟାଳୟ ଥିଲା। ମୁଖ୍ୟ ଶାସନ ସଚିବଙ୍କଠାରୁ ମୁଖ୍ୟମନ୍ତ୍ରୀଙ୍କ ଝିଅ, ସମସ୍ତେ ଏକାଠି ପଡ଼ୁଥିଲେ। ବାର୍ତ୍ତାଳାପରେ କିମ୍ବା ଭେଦଭାବରେ କୌଣସି ବାସନା ନଥିଲା। ସତେ ଲାଗୁଥିଲା ଯେମିତି ଦୁର୍ଗମ ପଲ୍ଲୀରୁ ସୁଗମ ରାଜଧାନୀର ରାସ୍ତା। ମୁଁ ଯଦି ମୋ ବିଶ୍ୱବିଦ୍ୟାଳୟର କଥା କହିବି ତେବେ 2 ଘଣ୍ଟା ଶେଷ ହୋଇଯିବ, ଶେଷରେ ପ୍ରୋଟୋକଲ୍ ସରିଯିବ ବୋଲି କହିଛନ୍ତି ରାଷ୍ଟ୍ରପତି। ସାଧାରଣ ଲୋକ ହେବେ ମାଲାମାଲ, ଏବେ ମାଗଣା ଫୁଡ୍ ପ୍ୟାକେଟ୍ ସହ ମିଳିବ ମାଗଣା ବିଦ୍ୟୁତ୍, ସରକାର କଲେ ଘୋଷଣା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଦେଶବାସୀଙ୍କ ପାଇଁ ଅନେକ ପ୍ରକାର ସୁବିଧା ଆରମ୍ଭ କରାଯାଇଛି। ଆଜି ସରକାରଙ୍କ ଦ୍ୱାରା ଅନେକ ବଡ଼ ଘୋଷଣା କରାଯାଇଛି, ଯେଉଁଥିରେ ଆପଣ ମହଙ୍ଗା ଗାଡ଼ିରୁ ମୁକ୍ତି ପାଇପାରିବେ ଏବଂ ମାଗଣା ଫୁଡ୍ ପ୍ୟାକେଟ୍ ସହିତ ଅନେକ ବଡ଼ ସୁବିଧା ମଧ୍ୟ ପାଇପାରିବେ। ଏହା ସହିତ ସରକାର କହିଛନ୍ତି ଯେ ଆପଣଙ୍କୁ କେବଳ 500 ଟଙ୍କାର ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମିଳିବ ଏବଂ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ର ଫାଇଦା ମିଳିବ। ବଢ଼ିଲା ସୁନା ଦର, କିଣିବା ପୂର୍ବରୁ ଯାଞ୍ଚ କରନ୍ତୁ ମୂଲ୍ୟ। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 52,760 ଟଙ୍କା ଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 57,600 ଟଙ୍କା ଥିବା ଜଣାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 52,900 ଟଙ୍କା ଓ 57,710 ଟଙ୍କା ଛୁଇଁଛି। ଦର୍ଶକ ବନ୍ଧୁ, ଆଶା କରୁଛି ସମ୍ପୂର୍ଣ୍ଣ ଖବର ଏହି ଭିଡିଓ ମାଧ୍ୟମରେ ଆପଣମାନେ ଜାଣିପାରିଥିବେ। ବର୍ତ୍ତମାନ ସୁଦ୍ଧା ଯଦି ଚ୍ୟାନେଲ ସହ ଯୋଡ଼ି ହୋଇନାହାନ୍ତି, ଲାଇକ୍ କରିବା ସହ ସବସ୍କ୍ରାଇବ୍ କରି ଚ୍ୟାନେଲ ସହ ଯୋଡ଼ି ହୋଇଛନ୍ତି, ଯାହାଦ୍ୱାରା ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଧନ୍ୟବାଦ।